ଜୟ ଜଗନ୍ନାଥ। Welcome କରୁଛି ଅଞ୍ଜଳିସ୍ କିଚେନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ବନେଇବା ଟେଷ୍ଟି ଖାଦ୍ୟ, ସେଇଟା ହେଉଛି ଆଳୁ ଚପ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଆଳୁ ଚପ୍। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁ ମସଲାଟି ବୁଡ଼ାଇବା ପାଇଁ ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଆଉ ଗୋଟେ କପ୍ କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଅଧା ଚାମଚ ଲୁଣ ଦେଇଛି। ତାପରେ ମୁଁ କିଛି ମସଲା ପକାଇଛି। ଆପଣଙ୍କ ପାଖରେ ଯେଉଁ ବି ମସଲା ଆଭେଲେବଲ୍ ଅଛି, ସେଇଟା ପକାଇ ପାରିବେ। ତାର ମୁଁ ଏଠି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଚାମଚ ଟର୍ମେରିକ୍ ପାଉଡ଼ର, ତାପରେ ମୁଁ ଅଦା ରସୁଣ ଏଠି ଛେଚା ଦେଇଛି। ତାପରେ ସୋଡ଼ା ପାଉଡ଼ର ଅଳ୍ପ ପକାଇଛି। ତାପରେ ମୁଁ ଏଟାକୁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଉଛି। ଏଠି ପାଣି ଦେଇକି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏମିତି ହିଁ ଆସ୍ତେ ଆସ୍ତେ ଗୋଳେଇବେ। ତ ମୋର ଏଠି ବ୍ୟାଟରଟା ପ୍ରସ୍ତୁତ ହୋଇଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଆଳୁ ମସଲା ବନେଇବା। ତ ମୁଁ ପୂର୍ବରୁ ଆଳୁ ଗୁଡ଼ିକ ସିଝାଇ ନେଇଥିଲି ଏବଂ ଆଳୁ ଗୁଡ଼ିକର ମୁଁ ଭଲ ଭାବରେ ମଧ୍ୟ ଚୋପା ଛଡ଼େଇ ଦେଇଛି। ଦେଖିପାରୁଥିବେ, ପୁରା ଚୋପା କ୍ଲିନ୍ କରିଦେଇଛି। ତାପରେ ମୁଁ ଏଇଠି ବାଦାମ ଭାଜିବି। ଅଳ୍ପ ତେଲରେ ଭାଜିବେ, ପୋଡ଼ିବେନି। ତ ମୁଁ ଏଇଟା ଭଲ ଭାବରେ ଫ୍ରାଏ କରି ନେଉଛି, ଦେଖନ୍ତୁ। ତାପରେ ମୁଁ ଏଠି ତ ବାଦାମ ଗୁଡ଼ିକ ଭାଜି ହେଇ ଆସିଲାଣି, ମୁଁ ଏଇଟାକୁ କାଢ଼ି ନେବି। ତାପରେ ମୁଁ ଗୋଟେ କଡ଼େଇରେ ତେଲ ଦେଇଛି, ଗୋଟେ ଚାମଚ ଜିରା, 2ଟା କଞ୍ଚା ଲଙ୍କା ମୁଁ ନେଇଛି। ତାପରେ ପିଆଜ ଗୁଡ଼ିକ ସ୍ଲାଇସ୍ କରିକି କାଟି ନେଇଛି। ଏଟାକୁ ଭଲ ଭାବରେ ମୁଁ ଘାଣ୍ଟି ନେବି। ତାପରେ ମୁଁ ଏଠି ଟିକେ ଭୃସଙ୍ଗ ପତ୍ର ପକାଇଛି। ଏଟାକୁ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି। ତାପରେ ମୁଁ ଅଦା ରସୁଣ ଛେଚା ଦେଇଛି। ଏଟାକୁ ବି ଭଲ ଭାବରେ ମିକ୍ସ କରିକି ମୁଁ ଘାଣ୍ଟି ନେଇଛି। ତାପରେ ମୁଁ ଏଇଠି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ତାପରେ ମୁଁ ଏଇଠି ଅଧ ଚାମଚ ଧନିଆ ଗୁଣ୍ଡ, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଦେଇକି ଭଲ ଭାବରେ ମୁଁ ଏଠି ମିକ୍ସ କରି ନେଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଛୋଟ 2ଟା ଗାଜରକୁ କୋରି ନେଇକି ଏଠି ଦେଇଛି। ତ ମୁଁ ଏଇଟାକୁ ଭଲ ଭାବରେ ମିକ୍ସ କରି ନେଉଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ମୁଁ ଆଳୁ ସିଝେଇକି ରଖିଥିବା ଆଳୁ ଗୁଡ଼ିକୁ ଭଲ ଭାବରେ ଚକଟିକି ଏଥିରେ ଦେଇଛି। ଦେଖିପାରୁଥିବେ, ମୁଁ ସବୁ ଆଳୁ ଗୁଡ଼ିକ ଏଥିରେ ପକାଇ ନେଇଛି। ତ ଭାଜିକି ରଖିଥିବା ବାଦାମ ଗୁଡ଼ିକ ମଧ୍ୟ ମୁଁ ଏଠି ଦେଇଦେଇଛି ସବୁଯାକ। ତ ମୁଁ ଏଇଠି ଭଲ ଭାବରେ ସେ ମସଲାକୁ ଆଳୁ ସହିତ ମିକ୍ସ କରୁଛି, ଦେଖିପାରୁଥିବେ। ତ ମୁଁ ମିକ୍ସ କରିସାରିଲା ପରେ ମୁଁ ଏଇଠି ଧନିଆ ପତ୍ର ଦେଇଛି। ଧନିଆ ପତ୍ର ଦେଇସାରିଲା ପରେ ମୁଁ ଆଉଥରେ ଭଲ ଭାବରେ ଘାଣ୍ଟି ନେଉଛି, ଦେଖିପାରୁଥିବେ। ତ ଏବେ ଆମେ ଆଳୁ ଚପ୍ ଛାଣିବା। ଏହି ଆଳୁ ମସଲାଟିକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ଗୋଲ କରିହେବନି। ତ ଚାଲନ୍ତୁ ଆଳୁ ଚପ୍ ଛାଣିବା। ମୁଁ ଏଇଠି ଗୋଟେ କଢ଼େଇ ଗରମ ହେବା ପର୍ଯ୍ୟନ୍ତ ବସାଇଥିଲି। ତାପରେ ମୁଁ ଏଇଠି ତେଲ ଦେଇଛି। ତାପରେ ମୁଁ ଆଳୁ ମସଲା ଗୁଡ଼ିକ ଥଣ୍ଡା ହେଇସାରିବା ପରେ ଏମିତି ଗୋଲ କରି ନେଇଛି। ଛୋଟ ଛୋଟ କରିଛି, ଆପଣ ଚାହିଁଲେ ବଡ଼ ବି କରିପାରିବେ। ତ ମୁଁ ସେ ବ୍ୟାଟରରେ ଡିପ୍ କରିକି ଏବେ ଆଳୁ ଚପ୍କୁ ତେଲରେ ଛାଣିବି। ମୁଁ ଏଇଠି ଗୋଟେ ଗୋଟେ କରି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପକାଇ ନେଇଛି। ତ ସେ ବ୍ୟାଟରଟା ଟିକେ ବେଶୀ ପାଣିଆ କରିବେନି, ଟିକେ ହାଲକା ମୋଟା ରହିଥିବ, ନହେଲେ ହେବନି। ତ ଏଠି ଟିକେ ଭାଜି ହେଇ ଆସିଲା ପରେ ମୁଁ ଆଳୁ ଚପ୍ ଗୁଡ଼ିକୁ ଓଲଟଉଛି। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଥିବେ, ନହେଲେ ସେ ବ୍ୟାଟରଟିର କଞ୍ଚା ଅଂଶ ରହିଯିବ, ଭଲ ଲାଗିବନି ଖାଇବା ପାଇଁ। ତ ମିଡ଼ିୟମ୍ରେ ରଖିକି ହିଁ ମୁଁ ସବୁଗୁଡ଼ିକ ଭଲ ଭାବରେ ଛାଣୁଛି। ଦେଖନ୍ତୁ, ଏମିତି ହିଁ ଭଲ ଭାବରେ ମିକ୍ସ କରିକି ମୁଁ ଛାଣି ନେଇଛି। ତ ମୋର ଏବେ ଆଳୁ ଚପ୍ ଗୁଡ଼ିକ ପ୍ରସ୍ତୁତ ହେଲାଣି। ତ ମୁଁ ସେଥିପାଇଁ ଏବେ କାଢ଼ି ନେଇଛି ଗୋଟେ ଥାଳିକୁ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଏବଂ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ବି ମୋ ଭଳି ଏପରି ଗୋଟେ ଥର ଆଳୁ ଚପ୍ ବନାନ୍ତୁ ଏବଂ ଖାଇକି ଏହାର ଆନନ୍ଦ ନିଅନ୍ତୁ। ଲଭ୍ you all. Jay Jagannath. ଦେଖା ହେବା ନେକ୍ସଟ ଭିଡ଼ିଓରେ।